સમસ્તંક મારો પ્રાણાયામ પાસે કરીએ આપણે મને સમસ્તે બહુ ભલે થઈ ତ ଏବେ ଆମେ ଯାଉଛୁ ମାର୍କେଟ ତ ସେଠୁ କ'ଣ ଆଣିଛୁ କ'ଣ କରୁଛୁ ଆପଣମାନଙ୍କୁ ଦେଖୁଛି ଆପଣ ମୋ ସାଙ୍ଗରେ ରୁହନ୍ତୁ ତ ଆସନ୍ତୁ ଯିବା ମାର୍କେଟ ଦେଖନ୍ତୁ ଆମେ ଯୋବ୍ରା ଦେଇ ମଙ୍ଗଳାବାଗ ଯାଉଛୁ ଅମ୍ବର ଏନ୍ଏକ୍ସକୁ କିନ୍ତୁ ରୋଡ଼ ଗୁଡ଼ାକ କେତେ ସୁନ୍ଦର ହୋଇଯାଇଛି ବହୁତ କିଛି ପରିବର୍ତ୍ତନ ହୋଇଛି ତ ଯେଉଁମାନେ କିଛି ବର୍ଷ ପୂର୍ବରୁ ଆସିଥିବେ କଟକ ଏବେ ତ ଆସିଲେ ପୁରା କନଫ୍ୟୁଜ୍ ହୋଇଯିବେ ରୋଡ଼ ଦେଖିଲେ ତ ବହୁତ ଭଲ ସୁନ୍ଦର ହୋଇଯାଇଛି ଆମ କଟକ ରୋଡ଼ ଘାଟ ପୁରା ଚକାଚକ ତ ଲୋକମାନେ ବହୁତ ବଢ଼ିଆସେ ଏନ୍ଜୟ ବି କରିପାରୁଛନ୍ତି ଆରାମରେ ଯାଇ ବି ପାରୁଛନ୍ତି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆମ କଟକ ଏବେ ଶାଢ଼ୀ ଦୋକାନରେ ପହଞ୍ଚିକି ଶାଢ଼ୀ ଦେଖିବା ଷ୍ଟାର୍ଟ କରିଦେଲୁ ତ ସେ ସେଲ୍ସମ୍ୟାନ୍ ବି କେତେ ଶାଢ଼ୀ ପକାଉଛନ୍ତି ତ ଆମେ ବି ଦେଖୁଛୁ ତ ଆମେ ଏଇଟା ନେବା କି ଆଉ କେଉଁଟା ନେବା ଆମେ ତିନି ଜଣ ଲେଡ଼ିଜ୍ ଯାଇଛୁ ତ ଆପଣମାନେ ବି ତ ଜାଣିଥିବେ ଲେଡ଼ିଜ୍ ଗଲେ ଶାଢ଼ୀ ବାଛିବା କେତେ ଯେ ଟେନସନ୍ ଜଣ କହୁଥିବ ଏଇଟା ହେବନି ଜଣ କହିବ ସେଇଟା ହେବନି ଯିଏ ସେଲ୍ସମ୍ୟାନ୍ ବି ଦେଉଥିବେ ସେ ବି କହିବେ ବା ବାରେ ମୁଁ ଆଜି କେଉଁଠି ପଡ଼ିଗଲି ତ ମୁଁ ଘରେ ଯାଇକି ଦେଖାଉଛି କେମିତି ଶାଢ଼ୀ ନକଲେ କେମିତି ହେବ ଦେଖନ୍ତୁ ଦେଖନ୍ତୁ ଯୋବ୍ରା ପାଖରେ କେତେ ଷ୍ଟଲ୍ ଲାଗିଛି ଚାଟ୍ ଗୁପଚୁପ୍ ମୋମୋ ଆଇସ୍କ୍ରିମ୍ ଚିକେନ୍ ପକୋଡ଼ା ତ ବିଭିନ୍ନ ଷ୍ଟଲ୍ ଲାଗିଛି ତ ମୁଁ ଟିକେ ଗୁପଚୁପ୍ ଚାଟ୍ ଖାଇଥିଲି ପୁଅ ଟିକେ ଚିକେନ୍ ପକୋଡ଼ା ଖାଇଥିଲା ଆଇସ୍କ୍ରିମ୍ ଖାଇବାକୁ ଭାରି ଇଚ୍ଛା ଥିଲା କିନ୍ତୁ ପୁଅର ଦେହ ଖରାପ ବୋଲି ମୁଁ ଖାଇପାରିଲିନି ତ ବାଟରେ ଆସିକି ଗଣେଶ ମହାପ୍ରଭୁଙ୍କୁ ଦେଖିଲୁ ମନଟା ଭାରି ଖୁସି ହେଲା ଏବେ ଆସିକି ଘରେ ପହଞ୍ଚିଲୁ ଦେଖନ୍ତୁ ମୁଁ କ'ଣ ଆଣିଛି ତ କେଉଁଟା ଭଲ ଲାଗିଲା ଆପଣମାନଙ୍କୁ ତ ଆପଣ ମୋତେ ପ୍ଲିଜ୍ କମେଣ୍ଟ କରିବେ କେଉଁ ଶାଢ଼ୀଟା ଭଲ ଲାଗିଛି ଦେଖନ୍ତୁ ଦେଖନ୍ତୁ ଦେଖିକି କହିଲେ କେଉଁ ଶାଢ଼ୀଟା ମୁଁ ମୋ ପାଇଁ ଆଣିଛି ତ ସବୁ ଶାଢ଼ୀ ଆମର 1000 ଟଙ୍କା ଭିତରେ ହିଁ ଅଛି ତିନିଟା ଶାଢ଼ୀ ଗୋଟେ ଶାଢ଼ୀ 1400 ଟଙ୍କା ତ କେଉଁ ଶାଢ଼ୀଟା କହିଲେ 1400 ପଡ଼ିଥିବ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆମେ ତ ଏବେ ମାର୍କେଟରୁ ଆସି ପହଞ୍ଚିଗଲୁ ତାପରେ ମୁଁ ଟିକେ ଫ୍ରେସ୍ ହେଇକି ଚା କପ୍ ଧରିକି ବସି ପଡ଼ିଛି ତ କିଛି ଶାଢ଼ୀ ଆଣିଛୁ ଆକ୍ଚୁଆଲି ଖୁଡ଼ିଙ୍କ ସ୍କୁଲରେ ଗୋଟେ ମ୍ୟାମ୍ଙ୍କର ଅଛି ରିଟାୟାରମେଣ୍ଟ ଅଛି କି ଟ୍ରାନ୍ସଫର୍ ଅଛି ମୁଁ ଆକ୍ଚୁଆଲି ଜାଣିନି ତ ତାଙ୍କୁ ଗିଫ୍ଟ ଦେବା ପାଇଁ ଖୁଡ଼ି ଶାଢ଼ୀ ଆଣିବାକୁ ଯାଇଥିଲେ କିନ୍ତୁ ଆମକୁ ବି ତା ଭିତରେ ଶାଢ଼ୀ ଦୁଇଟି ତିନିଟା ଭଲ ଲାଗିଲା ଆମେ ନେଇ ଆସିଛୁ ତ ସେଇଟା ଖୁଡ଼ିଙ୍କ ତରଫରୁ ଆମକୁ ଗିଫ୍ଟ ତ ଆପଣମାନେ ଦେଖନ୍ତୁ ଆପଣଙ୍କୁ ଯଦି ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରିବେ କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗିଲା ତ ଆପଣମାନେ ବି
ଏମିତି ମଝିରେ ମଝିରେ ବି ମାର୍କେଟିଂ ଗଲେ ଭଲ ଲାଗେ ମୋତେ ତ ଏମିତି ବାହାରେ ବୁଲିବାକୁ ବହୁତ ଭଲ ଲାଗେ ମୋର ଏମିତି ନାହିଁ କି ନାହିଁ ମୁଁ ଗୋଟେ କେଉଁ ପର୍ଟିକୁଲାର କେଉଁଠି ଦୂରକୁ ଯିବି ଭଲ ଜାଗା ବୁଲିବି ନା ସେମିତି ନାହିଁ ଯେଉଁଠି ବି ବୁଲେ ଏଇଠୁ ପାଖକୁ ଟିକେ ବୁଲି ଆସିଲେ ବି ମୋତେ ଭଲ ଲାଗେ ତ ମୋତେ ତ ବଢ଼ିଆ ଲାଗିଲା ମାନେ ବୁଲିବା ଚାଟ୍ ଗୁପଚୁପ୍ ଖାଇବା ସହିତ ଶାଢ଼ୀ ବି ଗିଫ୍ଟ ମିଳିଗଲା ତ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଖୁସି ରୁହନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସେୟାର କରିବେ ଲାଇକ୍ କରିବେ କମେଣ୍ଟ କରିବେ ଆପଣଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ବହୁତ ଭଲ ବ୍ଲଗ୍ ବନେଇ ପାରିବି ସମସ୍ତେ ସୁସ୍ଥ ରୁହନ୍ତୁ ଜୟ ଜଗନ୍ନାଥ।